ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରଚାର ପ୍ରସାର ବି ସେତିକି ବଢ଼ୁଛି। ମେୟର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳର ସମସ୍ତଙ୍କର ଭିନ୍ନ ଧରଣର ପ୍ରଚାର ଦେଖିବାକୁ ମିଳୁଛି। ବିଜେପିର ମେୟର କ୍ୟାଣ୍ଡିଡେଟ୍ଙ୍କର ପାର୍କରେ ପ୍ରଚାର ଦେଖିବାକୁ ମିଳୁଥିବା ବେଳେ ବିଜେଡ଼ିର ସୁଲୋଚନା ଦାସଙ୍କର ଚାହାଗଟିରେ ପ୍ରଚାର ଦେଖିବାକୁ ମିଳିଛି। ଇଏ ହେଉଛି ମାର୍କେଟ ବିଲ୍ଡିଂର ଚାହା ଦୋକାନ ରହିଛି, ଆପଣ ଦେଖିପାରୁଥିବେ ଚାହା ଦୋକାନ ପାଖରେ ଯେଉଁମାନେ ବରିଷ୍ଠ ସାମ୍ବାଦିକମାନେ ସକାଳୁ ସକାଳୁ ଆସି ଚାହା ପିଅନ୍ତି, ସେ ଚାହା କଟ୍ରିରେ ବିଜେଡ଼ିର ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କୁ ଦେଖିବାକୁ ମିଳିଛି। ତେବେ ତାରି ଭିତରେ ସମୟ ଯେତିକି ପାଖକୁ ଆସୁଛି ପ୍ରଚାର ପ୍ରସାର ଦିଗରେ କ୍ୟାଣ୍ଡିଡେଟ୍ମାନେ ସମୟ ଅଧିକ ଦେଉଛନ୍ତି, ସକାଳ 6ରୁ ରାତି 11 ପର୍ଯ୍ୟନ୍ତ ସମୟ ଦେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଏବଂ ତାରି ଭିତରେ ମୋ ସହିତ ବିଜେଡ଼ିର ମେୟର ପ୍ରାର୍ଥୀ ଅଛନ୍ତି ସୁଲୋଚନା ଦାସ, ତାଙ୍କ ସହ ଆଲୋଚନା କରିବା ପୂର୍ବରୁ ମ୍ୟାମ୍ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଗୋଟେ ବଡ଼ କଥା ହେଉଛି, ଆପଣ ପୂର୍ବରୁ ଜଣେ ସାମ୍ବାଦିକ ଥିଲେ ଏବଂ ଦୀର୍ଘ ଦିନ ଧରି ଏ ଲାଇନ୍ରେ କାମ କରୁଛନ୍ତି, ଜର୍ଣ୍ଣାଲିଷ୍ଟ ଲାଇନ୍ରେ କାମ କରୁଛନ୍ତି, ଏବଂ ଆପଣ ଯେଉଁ ସକାଳୁ ସକାଳୁ ଚାହା କଟରେ ଭେଟୁଛନ୍ତି ସେମାନେ ସମସ୍ତେ ବି ଜଣେ ଜର୍ଣ୍ଣାଲିଷ୍ଟ, ତେବେ କ'ଣ ଆଲୋଚନା କଲେ ଏବଂ ମେୟର ହେବା ପରେ ଗୋଟେ କିଛି ବ୍ଲୁ ପ୍ରିଣ୍ଟ ତ ଆପଣ ତିଆରି କରିଥିବେ, ଜନସାଧାରଣ ପାଖକୁ ଆପଣ ଯାଉଛନ୍ତି, ସେମାନେ କ'ଣ ଆଶ୍ୱାସନା ଦେଉଛନ୍ତି? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ଜାଣିଛନ୍ତି ମୁଁ ମୋର କ୍ୟାରିୟର ସାମ୍ବାଦିକତାରୁ ଆରମ୍ଭ କରିଛି ଆଉ ସାମ୍ବାଦିକ ଫ୍ୟାମିଲିରୁ ହିଁ ମୁଁ ଆସିଛି। ତେଣୁ ନିଜ ପରିବାର, ଇଏ ହେଉଛନ୍ତି ମୋ ପରିବାର, ତେଣୁ ପରିବାରକୁ କେବେ ମଧ୍ୟ ଭୁଲିବା କଥା ନୁହେଁ, କେହି ମଧ୍ୟ କୌଣସି ଲୋକ ନିଜର ଅରିଜିନ୍କୁ ଭୁଲିବା କଥା ନୁହେଁ। ଆଉ ତା ଛଡ଼ା ସାମ୍ବାଦିକମାନେ ତ ଥରେ ସାମ୍ବାଦିକ ହେଲେ ସେ ଜୀବନସାରା ସାମ୍ବାଦିକ ହିଁ ରହିବ, ଆଉ କିଛି ହେଇପାରିବନି। ତେଣୁ ସାମ୍ବାଦିକ ଭାବରେ ମୋର ଭାଇମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ କେମିତି କ'ଣ ତାଙ୍କର ନଜରରେ କ'ଣ କରାଯିବା ଦରକାର, ସେମାନେ କ'ଣ ଏକ୍ସପେକ୍ଟେସନ୍ ସେମାନଙ୍କର ରହିଛି ଭୁବନେଶ୍ୱର ମହାନଗର ନିଗମ ଠାରୁ, ତା ଛଡ଼ା କ'ଣ କ'ଣ ହେଇଛି କ'ଣ ହବା କଥା ସେଇ ଉପରେ ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ମ୍ୟାମ୍, ତାରି ଭିତରେ ଆମ ମନକୁ କିଛି କୋଶ୍ଚିନ୍ ଆସୁଛି, ଆପଣଙ୍କୁ ସେ କୋଶ୍ଚିନ୍ର ଉତ୍ତର ଜାଣିବାକୁ ଚାହିଁବି। ଆପଣ ଯେହେତୁ ମେୟର ପ୍ରାର୍ଥୀ ହେଇଛନ୍ତି ଏବଂ ସମସ୍ତଙ୍କ ଲୋକଙ୍କ ପାଖକୁ ମାନେ ଯାଉଛନ୍ତି, ଅନେକ ଲୋକଙ୍କ ମନ ଭିତରେ ଆପଣ ନେଇକି ଅନେକ ପ୍ରଶ୍ନ ରହିଛି କି ଆପଣ ମେୟର ହେଲେ କ'ଣ କରିବେ ଭୁବନେଶ୍ୱର ପାଇଁ, ସେଥିପାଇଁ କିଛି ଆପଣ ଭିଜନ, ସେଥିପାଇଁ କିଛି ଆପଣ ପ୍ଲାନିଂ ତିଆରି କରିଛନ୍ତି କି? ହଁ ଦେଖନ୍ତୁ, ମୋଟାମୋଟି ଭାବରେ ମୁଁ ତିନିଟା କଥା କହିବି ଯେ ମୋର ଭିଜନ ହେଉଛି ଯାହା ନବୀନ ବାବୁଙ୍କ ଭିଜନ ସେଇଟା ହେଉଛି ମୋର ଭିଜନ, ଯେ ପିପୁଲ୍ସ ମେୟର ହେବା ପାଇଁ ଲୋକମାନଙ୍କ ମେୟର ହେବ, ଲୋକମାନଙ୍କ ପାଇଁ 24 ଘଣ୍ଟା ସମର୍ପିତ ହେବ, ଲୋକମାନଙ୍କ ସହିତ ଯୋଡ଼ି ହେଇକି କାମ କରିବ, ରାତିରୁ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କରି ସେବା ପାଇଁ କାମ କରିବ, ତାଙ୍କ ଭଲ ପାଇଁ କାମ କରିବ, ଏକ। ଦ୍ୱିତୀୟ କଥା ହେଉଛି ସରକାରଙ୍କର ଯେତେ ସବୁ ୱେଲ୍ଫେୟାର୍ ଯୋଜନା ରହିଛି ତାକୁ ଆହୁରି ସ୍ପିଡ୍ ତାକୁ ତ୍ୱରାନ୍ୱିତ କରାଯିବ କେମିତି ତାକୁ ଦେଖିବା କଥା, ଏବଂ ସରକାରଙ୍କ ଯୋଜନାର ସୁଫଳ ସବା ଶେଷରେ ଥିବା ଲୋକଟି ପାଖରେ କେମିତି ପହଞ୍ଚିବ, ଲାଷ୍ଟ ମ୍ୟାନ୍ କନେକ୍ଟିଭିଟି କଥା କୁହାହେଉଛି, ତା ସେଇଟା କେମିତି ହେବ ତାକୁ ମଧ୍ୟ ଦେଖିବା କଥା। ଆଉ ଥାର୍ଡ କଥା ହେଉଛି ଭୁବନେଶ୍ୱର ମହାନଗର ନିଗମକୁ ଲୋକମାନେ ଆସିବେନି ଅସୁବିଧା ନେଇକି, ରାଦର ଭୁବନେଶ୍ୱର ମହାନଗର ନିଗମ ଲୋକଙ୍କ ପାଖକୁ ଯିବ, ତାଙ୍କ ଡୋର୍ ଷ୍ଟେପ୍ରେ ଯାଇ ପହଞ୍ଚେଇବ, ତେଣୁ ଡୋର୍ ଷ୍ଟେପ୍ ଯେଉଁ ସେବାକୁ ପ୍ରାୟୋରିଟି ଦେବେ। ଆମେ ବି ଆଶା କରିବୁ ଆପଣଙ୍କର ଏଇ ଭିଜନ ଯଦି ଆପଣ ହେଉଛନ୍ତି ତାହେଲେ ନିହାତି ସକ୍ସେସ୍ ହେଉ, ଲୋକ ଉପକୃତ ହୁଅନ୍ତୁ। ତା ଭିତରେ ଆଉ ଗୋଟେ ସମସ୍ୟା ମ୍ୟାମ୍, ଦୀର୍ଘ ଦିନ ଆପଣ ବି ଭୁବନେଶ୍ୱର ଅଛନ୍ତି, ଯଦି ଟିକିଏ ସାମାନ୍ୟ ବର୍ଷା ହେଲେ ଡ୍ରେନେଜ୍ ସମସ୍ୟାରେ ସାଧାରଣ ଲୋକ ସାମ୍ନା କରୁଛି, ତେବେ ଆପଣଙ୍କ ସେଥିପାଇଁ କିଛି ପ୍ଲାନ୍ ଏବେଠୁ କିଛି ପ୍ରସ୍ତୁତ କରିଛନ୍ତି କି? ଦେଖନ୍ତୁ, ଭୁବନେଶ୍ୱରବାସୀ ଆଶୀର୍ବାଦ କଲେ ହିଁ ଯାଇକି ମୁଁ ମେୟର ହେଇପାରିବି, ତେଣୁ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ପ୍ରଥମେ ଦରକାର। ଯଦି ଭୁବନେଶ୍ୱର ଆଶୀର୍ବାଦ ମାନେ ତାଙ୍କର ଆଶୀର୍ବାଦ ଯଦି ମିଳିଲା ତାହେଲେ ନିଶ୍ଚିତ ଭାବରେ ସେ ପ୍ଲାନିଂ ମୋର ରହିଛି। ମୁଁ ପ୍ରଥମରୁ କହିଛି ମୁଁ ଜଣେ ସାମ୍ବାଦିକ, ତେଣୁ ସାମ୍ବାଦିକମାନେ ସବୁ ଜିନିଷକୁ ତେର୍ଛେଇକି ଦେଖନ୍ତି, ଭଲ ଭାବରେ ଦେଖନ୍ତିନି, ତେଣୁ ସରକାରଙ୍କର ଯେଉଁ ବି କାମ ଚାଲିଛି ମୁଁ ତା ଦେହରେ ଏ କଥା ବି ସ୍ପଷ୍ଟ ଭାବରେ କହୁଛି, ୱାଟର୍ ଲଗିଂ ହେଉଛି, ଏ କଥା ସମସ୍ତେ ସ୍ୱୀକାର କରିବେ। ୱାଟର୍ ଲଗିଂ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 70ଟି ଜାଗା ଯେଉଁଟା ଭଲନେରେବୁଲ୍ ପ୍ଲେସେସ୍ ଚିହ୍ନଟ କରାଯାଇଛି, ତା ଦେହରେ 40ଟିର କାମ ଚାଲିଛି, ଅଲରେଡ଼ି କାମ ଆରମ୍ଭ ହେଇଛି, ମୋଷ୍ଟ ପ୍ରୋବାବ୍ଲି ଗୋଟେ 1 ଇୟର୍ ଭିତରେ ସରିଯିବ। ଆଉ ତା ଛଡ଼ା ଆଉ ଯେଉଁ ରହିଲା 30ଟି ଜାଗା ତାକୁ ମଧ୍ୟ କିଭଳି ଭାବରେ କାମ ତ୍ୱରାନ୍ୱିତ କରାଯିବ ସେଇଟା ମୋର ମଧ୍ୟ ପ୍ରାୟୋରିଟି ରହିବ। ଖାଲି ସେଇଟା ନୁହେଁ, ଆପଣଙ୍କର ଆଉ ଯେଉଁ ସମସ୍ୟା କଥା ମଧ୍ୟ କହିଲେ ସେ ସମସ୍ୟା ଗୁଡ଼ିକୁ ମଧ୍ୟ ଆମେ ପ୍ରାୟୋରିଟି ଦିଆଯିବ। ଆପଣ ଦେଖିବେ ଯେଉଁ ସିନିୟର ଲୋକମାନେ ଅଛନ୍ତି ବହୁ ସମୟରେ ନଜର ଆସେ, ବହୁ ଥାନାକୁ ଯାଆନ୍ତି, ରିଅଲ ଇଷ୍ଟେଟ୍ ଠକାମିର ଶିକାର ହୁଅନ୍ତି, ଯଦି ଆପଣ ମେୟର ହେଉଛନ୍ତି ତାହେଲେ ସେଇ ଲୋକମାନଙ୍କ ପାଇଁ କିଛି ପ୍ଲାନ୍ କରିବେ କି, ଯେମିତି ସେମାନେ ଠକାମିର ଶିକାର ହେବେନି? ଯେହେତୁ ଆପଣ ବିଏମ୍ସିର ମେୟର ହେବେ, ତେବେ ସେମିତି ବିଏମ୍ସି ତରଫରୁ କୌଣସି ଗାଇଡ୍ଲାଇନ୍ ଆଣିବେ କି ଯାହାଫଳରେ ରିଅଲ ଇଷ୍ଟେଟ୍ରେ ଠକାମି କୌଣସି ସାଧାରଣ ଲୋକଟି ହେବ ନାହିଁ?
ଦେଖନ୍ତୁ ନବୀନ ବାବୁଙ୍କ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି ସବୁ କ୍ଷେତ୍ରରେ ମହିଳାମାନଙ୍କୁ ବୟୋଜ୍ୟେଷ୍ଠମାନଙ୍କୁ ଏବଂ ଅଲଗା ବର୍ଗଙ୍କୁ ମଧ୍ୟ କିନ୍ତୁ ଆପଣ ଦେଖିବେ କୋଭିଡ୍ ସମୟରେ ମଧ୍ୟ ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଫାଷ୍ଟ ପ୍ରାୟୋରିଟି ଦିଆଯିବ ଯେ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି ଆଉ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ତା ଛଡ଼ା ଭଗବାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ SSCPD ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଥିଲି ଆପଣ ଜାଣିଛନ୍ତି ମୁଁ ଡିସେବିଲିଟି କମିଶନର ଭାବରେ ତେଣୁ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ବହୁତ ନିବିଡ଼ ଭାବରେ ମିଶିଛି ଜାଣିଛି ତାଙ୍କ ଫିଲିଙ୍ଗସ୍ ଅସୁବିଧା ବି ଜାଣିଛି ତାଙ୍କ ପାଇଁ ସରକାର କ'ଣ କ'ଣ ସୁବିଧା କରିଛନ୍ତି ତାକୁ ମଧ୍ୟ ଜାଣିଛି ତେଣୁ ନିଶ୍ଚିତ ନିଶ୍ଚିତ ଭାବରେ ଆମେ ମୁଁ କହିଲି ନା ଭୁବନେଶ୍ୱର ମହାନଗର ନିଗମକୁ କାହାକୁ ଆସିବାକୁ ପଡ଼ିବନି ଡୋର୍ ଷ୍ଟେପ୍ରେ ସେବା ପହଞ୍ଚିବ ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ସ୍ଥାନରେ ପବ୍ଲିକ ଯେଉଁ ୟୁଟିଲିଟି ସେଣ୍ଟର ରହିବ ଯେଉଁଥିରେ କି ସେମାନେ ତାଙ୍କର ଗ୍ରିଭାନ୍ସଟା କହିପାରିବେ ଏବଂ ଗ୍ରିଭାନ୍ସକୁ କିଭଳି ଭାବରେ ଆଡ୍ରେସ୍ କରାଯିବ ସେହି ବ୍ୟବସ୍ଥା ମଧ୍ୟ କରାଯିବ ପ୍ରଶ୍ନ ଆପଣଙ୍କୁ ରହିବ ମ୍ୟାମ୍ କି ଆପଣ ଏମିତି କିଛି ବ୍ଲୁ ପ୍ରିଣ୍ଟ ତିଆରି କରିବେ କି ଇନଫ୍ରାଷ୍ଟ୍ରକ୍ଚର ସିଟିର ଇନଫ୍ରାଷ୍ଟ୍ରକ୍ଚର କିଛି ପ୍ଲାନ୍ କରିଛନ୍ତି କି ଯାହାଫଳରେ ଗୋଟେ ରାତି ଅଧରେ ବି ଗୋଟେ ମହିଳା ସୁରକ୍ଷିତ ଭାବେ ଭୁବନେଶ୍ୱର ସାରା ବୁଲିପାରିବ ମହିଳାଙ୍କ ସୁରକ୍ଷାକୁ ନେଇ କିଛି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି ଦେଖନ୍ତୁ ମହିଳାମାନେ ସବୁବେଳେ ସୁରକ୍ଷିତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନବୀନ ବାବୁଙ୍କର ସବୁବେଳେ ପ୍ରାଥମିକତା ମହିଳାଙ୍କ ସୁରକ୍ଷା ମହିଳାଙ୍କ ସମ୍ମାନ ସେ ସବୁବେଳେ ଚାହାନ୍ତି ମହିଳାମାନେ ଆଗକୁ ଆସନ୍ତି ସେଥିପାଇଁ କାମ ମଧ୍ୟ କରୁଛନ୍ତି ଆପଣ ଦେଖନ୍ତୁ ସାମାଜିକ କ୍ଷେତ୍ର ହଉ ରାଜନୈତିକ କ୍ଷେତ୍ର ହଉ ଅର୍ଥନୈତିକ କ୍ଷେତ୍ର ପ୍ରତ୍ୟେକ କ୍ଷେତ୍ରରେ ସେ ମହିଳାମାନଙ୍କୁ ପ୍ରାୟୋରିଟି ଦେଇ ଆସିଛନ୍ତି ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି ତେଣୁ ହଁ ଯେତେବେଳେ ଆସୁଛି ଆପଣ ଯେଉଁ କଥାକୁ ଇଙ୍ଗିତ କରୁଛନ୍ତି ମୁଁ ବୁଝିପାରୁଛି ଯେତେବେଳେ ଅସାମାଜିକ କଥା ଆସୁଛି ସେତେବେଳେ ଆମ ସମସ୍ତଙ୍କୁ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇଟା ଜଣଙ୍କ କାମ ନୁହେଁ ସରକାର ଯେତେ ପଲିସି ଆଣିଲେ ଯେତେ ଯାହା କାମ କଲେ ଆକ୍ସନ ତିଆରି କରିବେ ଶୁଣନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଦାୟିତ୍ୱ ହେଉଛି ସମାଜରେ ମହିଳାମାନଙ୍କ ସୁରକ୍ଷା କରିବା ପ୍ରତି ପରିବାରରୁ ଏଇ ଜିନିଷଟା ଆରମ୍ଭ ହେବା କଥା ପ୍ରତ୍ୟେକ ବ୍ୟକ୍ତି ଆରମ୍ଭ କରିବା ଦରକାର ଯେ ଆପଣଙ୍କ ଭୂମିକା କ'ଣ ରହିବ ଯଦି ଆପଣ ମେୟର ହେଉଛନ୍ତି ନିଶ୍ଚିତ ଭାବରେ ଲୋକମାନଙ୍କୁ ଆୱାର କରାଯିବ ସମାଜରେ ଆହୁରି କେମିତି ଲୋକମାନେ କିଭଳି ଭାବରେ ମହିଳା ସୁରକ୍ଷିତ ଆହୁରି ରହିବେ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କାମ କରିବାକୁ ପଡିବ ତାଙ୍କର ସହଯୋଗିତା ନିହାତି ଦରକାର ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଲୋଚନା ଦାସ ଯିଏକି ବିଜେଡିର ମେୟର ପ୍ରାର୍ଥୀ ଥିଲେ ପ୍ରତିଟି ପ୍ରଶ୍ନର ଅତି ଶୃଙ୍ଖଳିତ ଭାବେ ଉତ୍ତର ରଖିଛନ୍ତି ଯଦି ଲୋକ ବିଶ୍ୱାସ କରୁଛନ୍ତି ଲୋକ ଯଦି ଭରସା କରୁଛନ୍ତି ତାପରେ ସେ କାମ କରିକି ଦେଖିବେ ତା ଭିତରେ ମୋ ସହିତ ଅନେକ ବରିଷ୍ଠ ସାମ୍ବାଦିକମାନେ ସବୁ ଅଛନ୍ତି ତାଙ୍କ ସହ ଆଲୋଚନା କରିବି ସାର୍ ଆପଣ ଶୁଣୁଥିଲେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କ କଥା ଶୁଣୁଥିଲେ ସେ ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି କହୁଛନ୍ତି ଆପଣ କେତେ ଫିଲ୍ କଲେ ଯାହାଫଳରେ ବିଗତ ଦିନରେ ଯାହା ଡେଭଲପ୍ ହେଇନି ଯଦି ଇଏ ଆସୁଛନ୍ତି ତାହେଲେ ସେ କାମ ଆଗକୁ ତ୍ୱରାନ୍ୱିତ ଦେଖନ୍ତୁ ଭୁବନେଶ୍ୱରବାସୀଙ୍କର ଅନେକ ଏକ୍ସପେକ୍ଟେସନ୍ ରହିଛି ନିଶ୍ଚିତ ଭାବରେ ଯେଉଁ ନୂଆ ସେଟ୍ଅପ୍ରେ ଇଲେକ୍ସନ୍ ହେବାକୁ ଯାଉଛି ଏବଂ ନୂଆ ମେୟର ଯିଏ ଆସିବେ ତାଙ୍କଠୁ ଅଧିକ ଆଶା କରୁଛନ୍ତି ଭୁବନେଶ୍ୱରବାସୀ ଆମେ ସମସ୍ତେ ଭୁବନେଶ୍ୱର ବଢ଼ିଛୁ ଭୁବନେଶ୍ୱର ପ୍ରଥମେ ଆମେ ଭୁବନେଶ୍ୱର ନାଗରିକ ପରେ ସାମ୍ବାଦିକ ଏବଂ ଭୁବନେଶ୍ୱରର ସମସ୍ୟା ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ ଆମେ ଯାହା ଅନୁଭବ କରୁଛୁ ଆଜି ମଧ୍ୟ ମୁଁ ସୁଲୋଚନା ମ୍ୟାଡ଼ାମଙ୍କ ସହିତ ସେ ବିଷୟରେ ଆଲୋଚନା କରିଛି ଏବଂ ସେ ଆମ କମ୍ୟୁନିଟିର ଜଣେ ପ୍ରାର୍ଥୀ ହୋଇଛନ୍ତି ସେଥିପାଇଁ ମୋତେ ତାଙ୍କୁ ସଦିଚ୍ଛା ଜଣାଇଛି ନିଶ୍ଚିତ ଭାବରେ କଥା ହେଉଛି ଭୁବନେଶ୍ୱର ଯେଉଁ କଥା କୁହାଗଲା ୱାଟର ଲଗିଂ ଗୋଟେ ମେନ୍ ସମସ୍ୟା ଏବଂ ଦ୍ୱିତୀୟ କଥା ହେଲା ରାତି ଅଧରେ ଜଣେ ମହିଳା କେମିତି ସୁରକ୍ଷିତ ଭାବରେ ବୁଲିବ ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ଏନକ୍ରୋଚମେଣ୍ଟ ଭୁବନେଶ୍ୱରରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖିବେ ଏଇ ଦୁଇ ନମ୍ବର ୱାର୍ଡ଼ରେ ଆମେ ଅଛେ ଦୁଇ ନମ୍ବର ୟୁନିଟ୍ରେ ଏଠି ପ୍ରତ୍ୟେକ କନଜରଭେନ୍ସି ଲେନ୍ ବର୍ତ୍ତମାନ ଏନକ୍ରୋଚଡ୍ ତେଣୁ ବର୍ତ୍ତମାନ ଠିକ୍ ଭାବରେ ସଫେଇ ହୋଇପାରୁନି ଏବଂ ଯେଉଁଠି ବଡ଼ ଲାକୁନା ଆମେ 5 ବର୍ଷ ଭିତରେ ଯାହା ଗଲା ବିଗତ 10 ବର୍ଷ 15 ବର୍ଷ ଭିତରେ ଯେଉଁଟା ଲକ୍ଷ୍ୟ କରିଛୁ ଲୋକମାନେ ଯାଉଛନ୍ତି BMCକୁ କମ୍ପ୍ଲେନ୍ ଜଣାଇବା ପାଇଁ BMC ଯେଉଁଦିନ ଆସିବ ଲୋକଙ୍କ ପାଖକୁ ସେଦିନ ଆମେ ଜାଣିବା ଯେ ଗୋଟେ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିଲା ଏବଂ ଯେଉଁଦିନ ଆସିବ ଲୋକଙ୍କ ପାଖକୁ ସେଦିନ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ କିନ୍ତୁ ତାରି ଭିତରେ ସୁଲୋଚନ ଦାସଙ୍କ ଯେଉଁ କଥା କହୁଥିଲେ କି ଆମେ ଯଦି ମୁଁ ହେବି ମେୟର ପ୍ରାର୍ଥୀ ହୋଇସାରିଛି ଲୋକ ଭରସା କରୁଛନ୍ତି ମୁଁ ଜିତୁଛି ତାହେଲେ ଲୋକ ଆସିବାକୁ ପଡ଼ିବନି BMC ଯିବ ଲୋକଙ୍କ ପାଖକୁ କେତେ ସନ୍ତୁଷ୍ଟ ଗୋଟେ କଥା ହେଉଛି ଭାରତବର୍ଷରେ ଏକ ନୂଆ ରାଜନୀତିର ଅଭ୍ୟୁଦୟ ଘଟିଛି ଆମ ଆଦମୀ ପାର୍ଟି ଯେଉଁ ଫର୍ମୁଲାରେ ସାଧାରଣ ଲୋକଙ୍କ ବିଶ୍ୱାସ ଦିଲ୍ଲୀ ପରେ ପଞ୍ଜାବ ଦଖଲ କଲା ଯେ ପ୍ରଶାସନର ସେବା ସାଧାରଣ ଲୋକଙ୍କ ଦୁଆରେ ପହଞ୍ଚିବ ସେହି ସୂତ୍ରକୁ ଆଧାର କରିକି ସେ ଗୋଟେ 2ଟା ଷ୍ଟେଟ୍ ସେମାନେ ଦଖଲ କରିଛନ୍ତି ସେହିଭଳି ଆପ୍ ଆଦମୀ ଯେଉଁ ଫର୍ମୁଲା ଯେଉଁ ଦୁଆର ମୁହଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ଏବଂ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସୁବିଧା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ଆଭିମୁଖ୍ୟ ରଖି ଯଦି ସୁଲୋଚନା ଦାସ ମେୟର ହେବା ପରେ ଏହି କାର୍ଯ୍ୟ କରନ୍ତି ତାହେଲେ
ଯେଉଁ ଉଦ୍ଦେଶ୍ୟରେ କି ନବୀନ ବାବୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି ତାହେଲେ ସଫଳ ହେବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକମାନଙ୍କର କିଛି ମତ ଥିଲା ଚାହା ଖଟିରେ ସାମ୍ବାଦିକମାନଙ୍କ ସହିତ ସକାଳୁ ସକାଳୁ ଚାହା ପିଇବା ଏବଂ ଇଲେକ୍ସନ ରାଜନୀତିର ପଶାପାଲିରେ ଅନେକ ବିଷୟରେ ଆଲୋଚନା କରିବା ଥିଲା ସୁଲୋଚନା ଦାସଙ୍କର ରଣନୀତି। ଏବେ ଦେଖିବାକୁ ରହିଲା ଏହି ରଣନୀତି ଆଗାମୀ ଦିନରେ କେତେ ଲୋକପ୍ରିୟତା ହାସଲ କରିପାରୁଛନ୍ତି ସୁଲୋଚନା ଦାସ ଏବଂ ଭୋଟରେ ଲୋକମାନେ କେତେ ତାଙ୍କୁ ଭୋଟ ଦେଉଛନ୍ତି ଆଉ ତାଙ୍କୁ ସତରେ ଜିତାଉଛନ୍ତି ନା ତାଙ୍କ ମୁଣ୍ଡରେ ରାଜମୁକୁଟ ପିନ୍ଧାଉଛନ୍ତି ସାଧାରଣ ବାସିନ୍ଦା ସାଧାରଣ ଲୋକ ନା ଆଉ କିଛି ପରିବର୍ତ୍ତନ ହେଉଛି ତାହା ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ କନକ ନ୍ୟୁଜ।